ସମସ୍ତଙ୍କୁ ଆରପିଜି କ୍ୱେଶ୍ଚନକୁ ସ୍ୱାଗତ। ଆମେ ପଢ଼ିବା ଯାହା ସେଇଟା ପଦବିନ୍ୟାସ ପରି ପଢ଼ିବା। ଏହା ବାକ୍ୟର ପ୍ରକାର ଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହିତ ଉପଯୁକ୍ତ ସମାହାର। ବୋଲେ ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ଉପଯୁକ୍ତ ଅର୍ଥବୋଧକ ଏବଂ ପଦ ସଂହିତାର ଉପଯୁକ୍ତ ସମାହାର। ଗଠିତ ବାକ୍ୟ ରୂପ ପଦ ସଂହିତାରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟରୁ ପଦ ସଂହିତା ନିର୍ଦ୍ଧାରିତ ହୋଇଥାଏ। ଗଠନ ଓ କଳା ପ୍ରକ୍ରିୟାତ୍ମକ ଦୃଷ୍ଟିରୁ ବାକ୍ୟ ହେଉଛି ଦୁଇ ପ୍ରକାର। ଉଭୟ ମୁଖ୍ୟତଃ ବାକ୍ୟ ରୂପେ କୁହାଯାଇଛି। ବାକ୍ୟ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଗଠନାତ୍ମକ ଦୃଷ୍ଟିରୁ ଏବଂ ଅନ୍ୟଟି ହେଉଛି ପ୍ରକ୍ରିୟାତ୍ମକ ଦୃଷ୍ଟିରୁ। ବାକ୍ୟ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଗଠନାତ୍ମକ ଦୃଷ୍ଟିରୁ ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏବଂ ପ୍ରକ୍ରିୟାତ୍ମକ ଦୃଷ୍ଟିରୁ ବିବୃତ୍ତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଆମେ ପ୍ରଥମେ ପଢ଼ିବା ସରଳ ବାକ୍ୟ କାହାକୁ କୁହାଯାଏ। ଗୋବର୍ଦ୍ଧନ ଦରିଦ୍ରମାନଙ୍କୁ ସେବା କରନ୍ତି ଏବଂ ନମିତାଙ୍କୁ ଘର ଲୋକ ଭଲ ପାଆନ୍ତି। ଯେଉଁ ଦୁଇଟି ବାକ୍ୟରେ ସେବା କରନ୍ତି ଏବଂ ଭଲ କରନ୍ତି ଦୁଇଟି ହେଉଛି ସମାପିକା କ୍ରିୟା। ତେଣୁ ଆମେ ଏଠାରେ କହିବା ଗୋଟିଏ ବାକ୍ୟରେ ଏକମାତ୍ର ଥିବା ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ସରଳ ବାକ୍ୟ କୁହାଯାଏ। କ'ଣ? ଗୋଟିଏ ବାକ୍ୟରେ ଯେଉଁ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ତେଣୁ ତାହାକୁ ଆମେ କହିବା ସରଳ ବାକ୍ୟ। ସରଳ ବାକ୍ୟ କହିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ତାହେଲେ ଦେଖିବା ସରଳ ବାକ୍ୟ ପରେ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଯେଉଁଟା ହେଉଛି ପବିତ୍ର ପହଞ୍ଚିଲା ସୁଷମା ଓ ଉଭୟ ମିଶି ପଢ଼ିଲେ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ବୋଲେ ଯୌଗିକ ବାକ୍ୟ କାଣା? ଦୁଇଟି ସରଳ ବାକ୍ୟକୁ ଯେଉଁ ଯାହା ଓ ଏବଂ ମାତ୍ର କିନ୍ତୁ ଯେନ୍ ଅଛି ଏହିପରି ଭାବରେ ଯେନ୍ ଯୋଡ଼ୁଛି ବୋଲେ ଦୁଇଟା ବାକ୍ୟକେ ଯେନ୍ ଜଏନ୍ କରୁଛି ସେଟାକେ ହିଁ ଆମେ କହିମା ଆଇନ କାଣା? ଯୌଗିକ ବାକ୍ୟ ବୋଲି କହିବା। ତାପରେ ଯୌଗିକ ବାକ୍ୟର ତାର ହେଉଛି ଯେନ୍ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର। ମୁଁ ଯେଉଁଟା କହୁଥିଲି ଦୁଇଟି ସରଳ ବାକ୍ୟକୁ ଯେଉଁ ଏବଂ ଓ ଯେପରି ଲାଗୁଛି ଏହିପରି ଭାବରେ ଯେଉଁ ଗୋଟିଏ ବାକ୍ୟକୁ ଗଢ଼ୁଛି ସେ ଗୋଟିଏ ଯେନ୍ ଯୌଗିକ ବାକ୍ୟ କାହାକୁ କୁହାଯାଏ? ଦୁଇଟା ବାକ୍ୟ କି ଓ ଏବଂ କିନ୍ତୁ ମାତ୍ର ଯେନ୍ ଲଗେଇ କରି ଦୁଇଟାକି ଜଏନ୍ କରୁଛି ସେଟାକି କହମା ଆମେ ଯୌଗିକ ବାକ୍ୟ। ଯେନ୍ଟା ହେଉଛି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ବୋଲେ ଦୁଇଟା ସରଳ ବାକ୍ୟକୁ ଯେନ୍ ଜଏନ୍ କରିଛି ସେଟାକି କହମା ଆମେ ଯୌଗିକ ବାକ୍ୟ। ତାପରେ କ'ଣ? ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଥିଲା। ବାପା କେତେବେଳେ ଆଶା କରିଥିଲେ ସନାତନ ପ୍ରଥମ ଶ୍ରେଣୀ ହେବ। ବୋଲେ କ'ଣ? ଦୁଇ ବା ତତୋଧିକ ପରସ୍ପର କ'ଣ ସାପେକ୍ଷ ଖଣ୍ଡ ସମନ୍ୱୟର ଜଟିଳ ବାକ୍ୟ କୁହାଯାଏ। ବୋଲେ କ'ଣ? ଦେଖ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ନେଇଥିଲା। ବୋଲେ ଏଇ ଦୁଇ ଲୋକକୁ ଯାହାକି ହେଉଛି ବାକ୍ୟ ସମନ୍ୱୟ। ବୋଲେ କ'ଣ? ଏ ପରସ୍ପର ମଧ୍ୟରେ ସାପେକ୍ଷ ଅଛି। ଯାହା ଦେଖ ଘରେ ପହଞ୍ଚିଲା ସେତେବେଳେ ରତନ ନଥିଲା ଯେନ୍ ସେତେବେଳେ ଲାଗିଛି ସେଇଟା ହେଉଛି ଆମେ ଜଟିଳ ବାକ୍ୟ। ସେତେବେଳେ ଯେତେବେଳେ ଥିଲେ ଆମେ ଜାଣିପାରିବା ଯେ ତାହା ହେଉଛି ଜଟିଳ ବାକ୍ୟ। ଯେନ୍ଟା ହେଉଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟରେ ସମନ୍ୱିତ ଜଟିଳ ବାକ୍ୟକୁ ଗଠିତ ହୋଇଥାଏ ବା ତାହାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ତାପରେ କ'ଣ? ମିଶ୍ର ବାକ୍ୟ। 3 ନମ୍ବର ହେଉଛି ମିଶ୍ର ବାକ୍ୟ। ଗୀତ ବାଜା ଓ ନାଚ ବଜାଇବା ଯେଉଁ ଦର୍ଶକଙ୍କୁ ଦେଖିଥିଲେ ଯେଟା ହେଉଛି ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ସେଇଟାକି ଆମେ ଦେଖ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯିବ। ବୋଲେ କ'ଣ? ଯେନ୍ତା ବି ବାକ୍ୟ ହେଇଥିବ ସେଟାକି ଗୋଟିଏ ଦୁଇଟା ବାକ୍ୟକେ ମିଶିକରି ଯେନ୍ ଗୋଟିଏ ବାକ୍ୟ ମିଶବାରଟା ସେଟାକି କହମା ଆମେ କ'ଣ? ମିଶ୍ର ବାକ୍ୟ। ତାପରେ ଆମେ ଦେଖିଲା ଗଠନାତ୍ମକ, ଇହାଦେ ପ୍ରକ୍ରିୟାତ୍ମକ ଦେଖିଲା। ତାପରେ ଆମେ ଗଠନାତ୍ମକ ଯେନ୍ଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହୋଇଛି। କ'ଣ? ଏ ବର୍ଷ ପ୍ରବଳ ଶୀତ ହୋଇଛି ସେଟା ହେଉଛି ବିବୃତ୍ତି ସୂଚକ। ବୋଲେ ଗୋଟିଏ ବିବୃତ୍ତି ପ୍ରଦାନ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଗୋଟେ ବିବୃତ୍ତି ପ୍ରଦାନ କରୁଛି କାଲି ଏ ବର୍ଷ ପ୍ରବଳ ଶୀତ ହୋଇଛି ବୋଲି। ସେହିପରି କ'ଣ? ଅନୁରୋଧ ବା ଆଦେଶ ସୂଚକ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲେ କ'ଣ? ଅନୁରୋଧ କରାଯାଉଛି। ଘରଟାକୁ ସଫା କରନ୍ତୁ ବୋଲେ ଆଦେଶ। ଅନୁରୋଧ ବା ଆଦେଶ ଦେଉଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ବହୁତ କିଛି ଯେନ୍ଟା ହେଉଛି ପ୍ରଶ୍ନ
ସୂଚକ ବାକ୍ୟ ଯେଟା ପ୍ରଶ୍ନ ପଚରାଯାଇଥାଏ ତାହାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ବିସ୍ମୟ ସୂଚକ ବୋଲେ ଯେନ୍ ବାକ୍ୟ ହେଉଛି ଆଶ୍ଚର୍ଯ୍ୟ ହେଇଯିବାଟା ବିସ୍ମୟ ପ୍ରକାର କରବା ସେଟା କହିବା ଆମେ ବିସ୍ମୟ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ଯେନ୍ଟା ହେଉଛି ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ। ଏହିପରି ଭାବରେ ଏହି ଯେନ୍ ବାକ୍ୟର ପ୍ରକାର ବା ବାକ୍ୟ ପ୍ରକାର ପାଠ ସମାପ୍ତ ହୋଇଛି। ସମାପ୍ତ ହେଲା। ଭଲ ଲାଗିଥିଲେ ସବସ୍କ୍ରାଇବ୍